ମାନ୍ୟବର ସାମ୍ବାଦିକ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିବାର ଉଦ୍ଦେଶ୍ୟ ରଖିବାର ପୂର୍ବରୁ ମୋର ସାଙ୍ଗରେ ଉପସ୍ଥିତ ଥିବା ମହିଳା ମୋର୍ଚ୍ଚାର ସଭାନେତ୍ରୀ ରାଜ୍ୟର ଭଉଣୀ ପ୍ରଭାତୀ ପରିଡ଼ା ତଥା ଆମର ପୂର୍ବତନ ମନ୍ତ୍ରୀ ସୁରମା ଅପା, ଆମର ମିଡ଼ିଆର ପ୍ରମୁଖ ଗୋଲଖ ଭାଇ, ସମସ୍ତ ସାମ୍ବାଦିକ ବନ୍ଧୁଗଣ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଯେମିତି ଆଜି ରାସନ କାର୍ଡ଼ର ଆଧାର ଲିଙ୍କ ମଧ୍ୟ ଗୋଟେ ବିରାଟ ଘୋଟାଲାର ପର୍ଦ୍ଦାଫାଶ ଆଗାମୀ ଦିନରେ ହେବା ପାଇଁ ଯାଉଛି। 1300-1400 କୋଟି ଟଙ୍କାର ଘୋଟାଲା ହୋଇଛି, ଆଧାର ଲିଙ୍କ ମିଳୁନାହିଁ ଲୋକଙ୍କର। ତ ଏଭଳି ବିଭିନ୍ନ ଉପାୟରେ କେନ୍ଦ୍ରୀୟ ଯୋଜନାର କେଉଁଭଳି ସେମାନେ ଆତ୍ମସାତ କରି ଚାଲିଛନ୍ତି ସେ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରଧାନମନ୍ତ୍ରୀ ଆବାସ ଓ ମୋ ଘର ନାଁରେ ଯେଉଁ ବହି ବାଣ୍ଟିବା, ବିଜୁ ପକ୍କା ଘର ନାଁରେ ଲୋକଙ୍କୁ ଦେବା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବା ପାଇଁ ଆଗାମୀ 27 ତାରିଖ ଦିନ ସ୍ଥିର କରିଛି। ଏ ଶ୍ରେୟ, ଆବାସ ଯୋଜନାର ଶ୍ରେୟ ନିଜେ ନିଜ ପାଖରେ ରଖିବା ପାଇଁ କେନ୍ଦ୍ର ସରକାରର ଅନୁଦାନକୁ ଉପେକ୍ଷା କରିକରି ପ୍ରଧାନମନ୍ତ୍ରୀ ଆବାସ ବହି ଦେବାର ବଦଳରେ ମୋ ଘର ବହି ଗୋଟେ ଦେଉଛନ୍ତି ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁଙ୍କର ଫଟୋ ଅଛି ଏବଂ ଓଡ଼ିଶା ରାଜ୍ୟ ସରକାରର ଗ୍ରାମୀଣ ବିକାଶ ଗ୍ରାମ୍ୟ ଉନ୍ନୟନ ବିଭାଗର ନାଁ ଅଛି। ମୁଁ ଯାହା କହୁଛି ତାର ଉତ୍ତର ଆପଣମାନଙ୍କର ପାଖରେ ବି ଅଛି। ଆୟୁଷ୍ମାନ ଭାରତ ଓଡ଼ିଶାରେ କାହିଁକି ଲାଗୁ ହୋଇନାହିଁ, କାହିଁକି ସାଧାରଣ ଗରିବ ଲୋକଙ୍କୁ ଚିକିତ୍ସା ସୁବିଧାରୁ ବଞ୍ଚିତ ରଖାଯାଉଛି, କାହିଁକି ପ୍ରଧାନମନ୍ତ୍ରୀ ଆବାସ ଘର ବୋଲିକରି ଆବାସ ବୋଲିକରି ବହି ବଣ୍ଟା ଯାଉନାହିଁ, ମୋ ଘର ବୋଲିକରି ବହି କାହିଁକି ବଣ୍ଟନ କରାଯାଉଛି। କେନ୍ଦ୍ର ସରକାରର ସହଯୋଗରେ କେନ୍ଦ୍ର ସରକାରର ଅନୁଦାନରେ ଘର ବଣ୍ଟନ କରାଯାଉଛି, ଏ କଥା ଲେଖିବାରେ କାହାକୁ କିଏ ମନା କରିଛି? ନବୀନ ବାବୁ ତାଙ୍କର ଫଟୋ ଛାପୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଫଟୋ ଛାପିଲେ ଅସୁବିଧା କ'ଣ ଅଛି? ପ୍ରଧାନମନ୍ତ୍ରୀ ଯଦି ତାଙ୍କର ସେଭଳି ମାନସିକତା ଥାନ୍ତା ତାହେଲେ ତାର ପ୍ରତିଫଳନ ବି ଆପଣମାନେ ଦେଖିପାରିବେ। ଯେ ଦିଲ୍ଲୀ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ସେମାନେ ନିଜର ମାନ ସମ୍ମାନ ନିଶ୍ଚିତ ରୂପରେ ରାଜ୍ୟ ସରକାର ତାଙ୍କର ରଖନ୍ତୁ, କିନ୍ତୁ କାହାକୁ ଅପମାନିତ କରନ୍ତୁ ନାହିଁ। ନିଜକୁ ସମ୍ମାନିତ କରିବା ପାଇଁ କାହାକୁ ଅପମାନିତ କରିକରି ଗଣତନ୍ତ୍ର ଚାଲେ ନାହିଁ, ଇଏ ଗଣତନ୍ତ୍ରର ସମ୍ପୂର୍ଣ୍ଣ ରୂପରେ ହତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ଇନକ୍ୱାରି କରିକରି ଯେଉଁମାନେ ଦୋଷୀ ଲୋକ ଅଛନ୍ତି, ଦୋଷୀମାନେ ଅଛନ୍ତି, 6-7 ଜଣ ଯୁବକ ବୋଲିକରି କହୁଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରିକରି ପୋସ୍କୋ ଆକ୍ଟରେ ଗିରଫ କରିବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ପୋଲିସ ତତ୍ପରତାର ସହିତ ପଦକ୍ଷେପ ନେବାର ଅଛି। ମୁଖ୍ୟମନ୍ତ୍ରୀ ରୂପେ ସେଥିରେ ମୁଖ୍ୟ ଭୂମିକା ରହିବାର ଅଛି, କାରଣ ସହରାଞ୍ଚଳର ପ୍ରଧାନମନ୍ତ୍ରୀ ଆବାସକୁ ଆବାସ ଯୋଜନା ଲେଖା ହେଇଛି, ପ୍ରଧାନମନ୍ତ୍ରୀଙ୍କର ନାଁକୁ ଉପେକ୍ଷା କରାଯାଇଛି। ଏହା ସମ୍ପୂର୍ଣ୍ଣ ରୂପରେ ବିକ୍ଷୋଭ ଗଣଧାରଣା ସହ ଲୋକ ଜାଗରଣ କାର୍ଯ୍ୟକ୍ରମ ରାଜ୍ୟ ସରକାର ଦେଉଛନ୍ତି, 1 ଟଙ୍କା ହିତାଧିକାରୀ ଦେଉଛନ୍ତି, 32 ଟଙ୍କାର ଚାଉଳ 1 ଟଙ୍କାରେ କିଣିକରି ଖାଉଛନ୍ତି, ସେଥିରେ ମଧ୍ୟ ସେମାନେ ଚଞ୍ଚକତା ସୃଷ୍ଟି କରିଥିଲେ। ଆଜି ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗତ 14 ତାରିଖରେ ଆପଣମାନେ ଜାଣିଥିବେ ଯେ ଭବାନୀପାଟଣାରୁ ଜୁନାଗଡ଼ ଯିବା ସମୟରେ ଜଣେ ANM ଛାତ୍ରୀଙ୍କୁ ଗଣଧର୍ଷଣ କରାହୋଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଦୋଷୀକୁ ସ୍ଥାନୀୟ ପ୍ରଶାସନ ବା ରାଜ୍ୟ ସରକାର ଧରିପାରିନାହାନ୍ତି।